ଆମକୁ ଅସୁବିଧା କିଛି ନାହିଁ, ଯୋଡ଼ିଏ ଷ୍ଟେଟ୍ ଆମେ ଆଇଛୁ, ଆର ଦୁଇ ଷ୍ଟେଟ୍ ପଇସା ଖର୍ଚ୍ଚ କଲା ମୋଦି ସରକାର, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ ଆମେ, ରାଜସ୍ଥାନ ବାଡ଼ିଆ ବାଡ଼ି ହେଇକି ମୁଖ୍ୟମନ୍ତ୍ରୀ ଗେହଲଟ ଏବଂ ପାଇଲଟ ଗଣ୍ଡଗୋଳଟା ତଳକୁ ଗଲା, ଏକଦମ ସମାଧାନ ହେଇପାରିଲାନି। ଏଇ ଦୁଇ ଜଣ ପାଇଁ ରାଜସ୍ଥାନ ଆଜି ଯାଇଛି ଆମର, ଗେହଲଟ ପାଇଲଟ କଂଗ୍ରେସ ଜଡ଼ିଆରେ ନାଁ କଲେ, ପଇସା କମେଇଲେ, ଇଜ୍ଜତ କମେଇଲେ, କଂଗ୍ରେସଟାକୁ ଯଦି ଧ୍ୱଂସ କରିଛନ୍ତି ଏଇ ଦୁଇ ଜଣ, ଆଙ୍କ ହାୱାଟା ମଧ୍ୟପ୍ରଦେଶରେ ପଡ଼ିଲା, ନହେଲେ ମଧ୍ୟପ୍ରଦେଶ ବି ଜିତିଥାନ୍ତୁ ଆମେ, ସେଥିପାଇଁ ଦୁଃଖ ନାହିଁ। 2024 ଜେନେରାଲ ଇଲେକ୍ସନ ନାହିଁ, କଂଗ୍ରେସ ପ୍ରସ୍ତୁତ, ସେ ଦୁଇଟା ଜିତିଛି ନା ଆମେ ଦୁଇଟା ଜିତିଛୁ, କିଛି ଅସୁବିଧା ନାହିଁ, ବଢ଼ିଆ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ଡିସେମ୍ବର ଲାଷ୍ଟକୁ ଭୁବନେଶ୍ୱରରେ ଗୋଟେ ବଡ଼ ମିଟିଂ କରୁଛୁ, 2 ଲକ୍ଷ ଲୋକଙ୍କୁ ଆଣୁଛୁ, ଜନସାଧାରଣଙ୍କୁ ଏକାଠି କରିବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।